ଏଇ ଯୋଉ ମୋ ହଜବେଣ୍ଡଙ୍କୁ ଯିଏ ବି ଚାପ ପକଉଛନ୍ତି ସେ ଆଉ କିଏ ନୁହଁନ୍ତି, ସେ ହେଉଛନ୍ତି ତାଙ୍କ ନିଜ ବାପା ପ୍ରମୋଦ କୁମାର ସାହୁ। ତାଙ୍କୁ ଚାହିଁଲେ ସେ ତାଙ୍କୁ କ'ଣ ବି କରିପାରିବେ, ବୁଝିଲେ। ମୁଁ ଯେତେବେଳେ ଥିଲା ଟାଇମ୍ରେ ତାଙ୍କୁ ଧମକଉଥିଲେ ଯେ ତୁ ଯଦି ତୋ ସ୍ତ୍ରୀକୁ ଏତେ ଯଦି ସପୋର୍ଟ କରିବା ବାହାର ନା ପୁଅ, ତୁ ଭାବେ ତ କିଛି ଡକ୍ଟର ବନେଇଛି, ସେ ତ ଡକ୍ଟର ପଦବୀରୁ ଓହ୍ଲେଇ ବି ପାରିବ। ଯେତେବେଳେ ମୋ ସାମ୍ନାରେ କହୁଥିଲେ, ଏବେ ତ ମୁଁ ନାହିଁ ଆଜ୍ଞା। ସେ କ'ଣ କ'ଣ ଚାପ ପକଉଥିବେ ନିଜେ ହିଁ ସମସ୍ତେ ଜାଣନ୍ତୁ। ତାହେଲେ ସେ ଆଚ୍ଛା ଗୋଟେ କଥା, ଦିଦିନି ଆମେ ଭଲସେ ରହିଲୁ ଘରେ ଭିତରେ, ବାହାରୁ ଆସିଲେ ଯଦି ତାଙ୍କର ଇଚ୍ଛା ନଥିଲା ମୋତେ ଛୁଇଁବାରେ, ମୋତେ ମୋ ସହିତ ରହିବାରେ, ମୋତେ ସହିତ କ'ଣ ବି କରିବାରେ, ତାହେଲେ ମୁଁ ତାଙ୍କ ପାଖରେ ରହୁଥିଲି ପିଣ୍ଡାରେ ହେଲେ ବି ଖାଲି କ'ଣ ରୁମ୍ ଭିତରେ ଶୋଇଲେ ସ୍ୱାମୀ ସ୍ତ୍ରୀ, ଆଉ ରୁମ୍ ବାହାରେ ଶୋଇଲେ କ'ଣ ସ୍ୱାମୀ ସ୍ତ୍ରୀ ନୁହନ୍ତି। ମୁଁ ଯେତେବେଳେ ରୁମ୍ ବାହାରେ ବି ଆମେ ମିଶିକି ରହୁଥିଲୁ, ମିଶିକି ଶୋଉଥିଲୁ, ମିଶିକି ଖାଉଥିଲୁ, ସେ କାହିଁକି ମୋତେ ବାରଣ କଲେ? ମୋ ମୁଁ ଜାଣିଛି ମୋ ସ୍ୱାମୀ ମୋତେ ଭଲ ପାଆନ୍ତି, ସେ ମୁଁ ଭାବୁଥିଲି ସେ ନିଜେ ପଳେଇଛନ୍ତି ବୋଲି, କିନ୍ତୁ ନାହିଁ। ଆଜି ମୋତେ ଯେତେବେଳେ ୱିଥ୍ ପ୍ରୁଫ୍ ୱିଥ୍ ଜଣେ କହିପାରୁଛୁ ମୋତେ ଏ ବିଷୟରେ ଡାଇରେକ୍ଟଲି ଯେ ତାଙ୍କୁ ପ୍ରେସର ପକା ହେଇଛି, ମୁଁ ତ ତାଙ୍କ ନାଁ ଗାଁ ଠିକଣା କହିପାରିବିନି, କିନ୍ତୁ ମୁଁ ଜାଣିଛି ପ୍ରେସର ପକା ହେଇଛି, ଆଉ ଏ ପ୍ରେସରକୁ ମୁଁ ନିଶ୍ଚୟ କମ୍ କରିବି। ମୋ ସ୍ୱାମୀଙ୍କୁ ମୁଁ ଫେରେଇ ଆଣିବି, ନିଶ୍ଚୟ ଆଣିକି ଦୁନିଆକୁ ଦେଖେଇଦେବି ଯେ ସ୍ତ୍ରୀମାନଙ୍କର କେତିକି ଶକ୍ତି ଥାଏ, ସ୍ତ୍ରୀମାନଙ୍କୁ କିଏ ଆଜି ପର୍ଯ୍ୟନ୍ତ ଦୁର୍ବଳ ଭାବିନାହାନ୍ତି। ମୋ ସ୍ୱାମୀଙ୍କୁ ସେ ଅଲଗା କରିଛନ୍ତି, କିନ୍ତୁ ତାଙ୍କେ ବି ତ ଭଲ ପାଇକି ହିଁ ବାହା ହେଇଛନ୍ତି, ମୋ ଶାଶୁ ଆଉ ଶ୍ୱଶୁର। ତାଙ୍କେ ଯଦି ଭଲସେ ରହିପାରୁଛନ୍ତି ତାଙ୍କ ଶାଶୁକୁ ବିହେଭ୍ ଖରାପ ନ ଖରାପ ଦେଖେଇକି, ମୋ ଶାଶୁ ଯେତେବେଳେ ତାଙ୍କ ଶାଶୁକୁ ବିହେଭ୍ ଖରାପ ଦେଖେଇକି ବି ସେ ଘରେ ରହିପାରୁଛନ୍ତି, ମୁଁ ତ କିଛି ଖରାପ କରିନି, ମୋତେ କାହିଁକି ଜବରଦସ୍ତି ଅଲଗା କରାଯାଉଛି? ମୁଁ ଏ ଲଢ଼େଇ ଲଢ଼ିଛି, ଆହୁରି ବି ଆଗକୁ ଲଢ଼ୁଥିବି, ମରିବା ଯାଏଁ ଲଢ଼ୁଥିବି। ମୋ ଉପରେ କିଏ ପ୍ରେସର ପକେଇଲେ ବି ମୁଁ ମରିବିନି ଏଠୁ।